ଆମର ମାର୍ଚ୍ଚ 29ରେ ପଇସା ସଙ୍ଗରେ ଫର୍ଜରୀ କରିକି ସାଇନି ପଇସା ଉଠାଇ ନେଲେ 7,39,000। ଆମେ ତାଙ୍କୁ ଧୋଇଲା ପରେ ଗୋଡ଼ାଗୋଡ଼ି କଲା ପରେ ଆମର ସିଆର୍ପି ମାନେ ତ କହିଲେ ସେ ପଇସା ନେଇଯାଇଛି ଇଲୁ, ଆମେ ନେଇନାହୁଁ, ଆଉ ତମେ କ'ଣ ଆଣିପାରିଥାନ୍ତ ନା, ସେ ଲକ୍ଷ୍ମୀ ନାୟକ କତର ପଇସା ଥିଲା କୁରଡ଼ୁଆ ପଞ୍ଚାୟତର। ସେ ତ ସାର୍ ଯାହା କଲେ କଲେ ଆମେ ସେଠୁ ପ୍ରତ୍ୟେକ ଅଫିସରକୁ ଆସିକି ଗୋଟେ ଗୋଟେ DPM ସାର୍, DPC ସାର୍, BDO ସାର୍, ଆମର ହେଉଛି BPM ମ୍ୟାଡ଼ାମ୍, ଆମର BPC ସାର୍, ସୁବ୍ରତ ସାର୍, ସୁବ୍ରତ ନାୟକ ଯେଉଁ, ତାଙ୍କୁ ବି ସମସ୍ତଙ୍କୁ ବାର ବାର ଆମେ ଗୋଟେ ଗୋଟେ ଦରଖାସ୍ତ ଦେଇ ଚାଲିନୁ। ଏମିତିକି କଲେକ୍ଟର ସାର୍ଙ୍କୁ ଦେନୁ, ଭୁବନେଶ୍ୱର ଗନୁ, ଭୁବନେଶ୍ୱରରେ ବି ସୁଜାତ କାର୍ତ୍ତିକଙ୍କୁ ସେଠି ବି ଦେନି, ଯାଇକି ଦେଇସାରିଲା ପରେ ସେମାନେ ସମସ୍ତେ ଆମକୁ ଗୋଟିଏ ପ୍ରତିଶ୍ରୁତି ଦେଲେ, ଯେହେତୁ ତମେ ତ ସେ ତ ଯାହା ଭୁଲ କରିଦେଇଛନ୍ତି କରିଛନ୍ତି, ଏପର୍ଯ୍ୟନ୍ତ ତମ 7,39,000 ଟଙ୍କା ତମେ ନ ପାଇଛ, କୌଣସି କ୍ୟାଡର CRP MBK ଆଉ ECମାନଙ୍କର ଦରମା ହୋଇପାରିବ ନାହିଁ, ଆମେ ସେଇଟା କେବେ କରାଇଦେମୁନି। ଆମେ ବି ସେଥିରେ ସନ୍ତୁଷ୍ଟ ହେନୁ, ଆମେ ଭାବିନୁ ଯାହା ହଉ ସାର୍ ତ ଠିକ୍ ନ୍ୟାୟ ବିଚାର କରିଛନ୍ତି, ଫର୍ଜରୀ ବାହାରିଲା ଯୋଗୁଁରୁ, କିନ୍ତୁ ସାଇନ୍ ଫର୍ଜରୀ ବାହାରିଛି। ତାପରେ ସାର୍ ସିଏ କ'ଣ କଲେ ନା, ଏଇ ମାର୍ଚ୍ଚରେ ସିଏ ଦରମା ଦେଇଛନ୍ତି ଯେଉଁ 7-8 ଜଣ ECଙ୍କୁ, CRPଙ୍କି ଆଉ ଆମର ହେଉଛି MBKକୁ, କ୍ୟାଡରମାନଙ୍କୁ ଦରମା ଦେଇଦେଲେ। ଆମକୁ CRP ମିନତି ନାୟକ ଫୋନ୍ କରିକି କହିଲା ହେଉଛି ଦରମା ଆମେ ପାଇଯାଇଛୁ, ତାମାନେ ଆମେ କ'ଣ ଦରମା ପାଇବା ପାଇଁ ଯୋଗ୍ୟ ନୁହଁ, ତେଣୁ ଆମକୁ କ'ଣ ସଙ୍ଗରେ ଜଣାଇଲେନି ଦରମା BPC ସାର୍ ତାଙ୍କୁ ଦେଇଦେଲେ, ସୁବ୍ରତ ସାର୍ କାହିଁକି ସୁବ୍ରତ ସାର୍ ଏମିତି କରୁଛନ୍ତି, ରାଜନୀତି ପ୍ରେସର୍ରେ କରୁଛନ୍ତି, ଏଠି BJD ସରକାର କଥାରେ ନାଚୁଛନ୍ତି, BJD ସରକାର କେତେ ଖାଇବ, ଆଉ ଦୁନିଆ ସାରା ଭାରତକୁ ଖାଇସାରିଲା ପରେ ଲାଷ୍ଟର ସଂଘ ପଇସା ମହିଳାଙ୍କ ପଇସା ଖାଇବା ପାଇଁ ଥିଲା, ଖାଇ ଖାଇକି ଖୋଳ କରିଦେଇ ସାରିଲାଣି। କିନ୍ତୁ ଆମର ଗୋଟିଏ ଅନୁରୋଧ, ଆମର ଆମ ସଂଘ ପଇସା ଫେରି ଆସୁ, ନଚେତ ଆମେ ହେଉଛି ଧର୍ମଘଟରେ କଲେକ୍ଟର ଅଫିସରେ 7 ଦିନ ଭିତରେ ବସିବୁ। ପଛରେ BJD ନେତାର ହାତ ରହିଛି, ଚେୟାରମ୍ୟାନ୍ର ବ୍ଲକ ଚେୟାରମ୍ୟାନ୍ ଉର୍ମିଳା ନାୟକ, ତା ପୁଅ କୁହନ୍ତି ପ୍ରିୟବ୍ରତ ନାୟକର ହାତ ରହିଛି, କହୁଛୁ ପ୍ରିୟବ୍ରତ ନାୟକ ହଉ କି ସେ ଉର୍ମିଳା ନାୟକ ହଉ, ଚଣ୍ଡିଗା ପଞ୍ଚାୟତର ହଉ କି ବ୍ଲକର ହଉ ଚେୟାରମ୍ୟାନ୍, କୌଣସି BJD ନେତା କି BJP ନେତା ଆମେ କାହାକୁ ଏଠି ସପୋର୍ଟ କରୁନୁ। ଆମେ ଚାଉଳ ପାଇଁ ଲଢ଼ୁଛୁ, ଆମ ମହିଳାଙ୍କ କେସ, ଆମେ ସ୍ୱାମୀମାନଙ୍କଠୁ ଟଙ୍କେ ଟଙ୍କେ ଆଣିକି ଆଜି ଆମେ ସଂଘ ତୈରି କରୁଛୁ, ଏ ସଂଘକୁ ଖାଇବା ପାଇଁ ଯେଉଁ ନେତା ବସିଛି ସେଠୁ ଆମର ଗୋଟିଏ ଅନୁରୋଧ, ସିଏ ଆ ଭିତରକୁ ନ ପଶୁ, ଆମ ସଂଘ ପଇସା ଆମେ ଫେରସ୍ତ ପାଉ, ନ ପାଇଲେ ଆମେ କଲେକ୍ଟର ଅଫିସର ଧର୍ମଘଟରେ ବସିମୁ, ନଚେତ ଆମେ ସବୁ ଅଫିସର ଏଇ ସୁବ୍ରତ ନାୟକ ନାଁର ଆମେ ଥାନାର କେସ୍ ଦେମୁ ଥାନାର। ଆମର ଯେଉଁ ଫର୍ଜରୀ ସାଇନ୍ ହେଇଥିଲେ ଆମେ ବାରମ୍ବାର କଲେକ୍ଟର କତୁରୁ, DPM ସାର୍ଙ୍କ କତୁରୁ, DPC କତୁରୁ, ସବୁ ସାର୍ଙ୍କୁ ଆମେ ଭେଟିଛୁ ବାରମ୍ବାର, 10 ଥରକୁ ପରେ ହେଇଗଲାଣି, ବର୍ଷେ ହେଲେ, 11 ମାସ ହେଲା ଆମେ ଦୌଡ଼ୁଛୁ ତାଙ୍କ ପଛରେ, କିନ୍ତୁ ସେମାନେ ଆମ କଥା କିଛି ଶୁଣୁନାହାନ୍ତି। ତାପରେ ବି ସେମାନେ ଦରମା ଉଠାଇ ଦେଇଛନ୍ତି, ଆମେ ଖବର ପାଇଲୁ ଯେ ସେମାନେ 15 ଜଣ ECଆମର, 15 ଜଣ ECରୁ 8 ଜଣଙ୍କ ECଙ୍କର ଦରମା ହେଇଯାଇଛି, କିନ୍ତୁ ଆଉ 7 ଜଣ ECଦରମା ପାଇନାହାନ୍ତି, ତାହେଲେ ଏ କାମ କଲା କିଏ? ଯଦି ସାର୍ମାନେ ଆମ କଥା ନ ବୁଝିଲେ, ସାର୍ମାନେ କେମିତି ଫର୍ଜରୀ କରିକି ତାଙ୍କୁ ପଇସା ଦେଇଦେଲେ? ଆମେ ଚାହୁଁଛୁ ସାର୍ଙ୍କ ଏଠି 7 ଦିନ ଭିତରେ ଆମେ ଧାରଣା ନେବୁ, କଲେକ୍ଟର ସାମ୍ନାରେ, DPC ସାମ୍ନାରେ, DPM ସାମ୍ନାରେ ଆମେ ଧାରଣା ଦେବୁ। ଆମେ ଚଣ୍ଡିମାତା ମହିଳା ମହାସଂଘର କର୍ମକର୍ତ୍ତାମାନଙ୍କ ସହିତ ଆସିଛୁ, ଦାବିପତ୍ର ଗୋଟେ ଦେବାର ଥିଲା BCଙ୍କୁ, BC ତ ଆମକୁ ଦେଖିକି ପଳାଇଲେ, ଆମେ ବର୍ତ୍ତମାନ DPMକୁ ଦେବୁ। ଆପଣମାନେ ଦେଖିବେ ଯେ ଆମେ କହୁଛୁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, ଯିଏକି ନିଜେ ସଶକ୍ତିକରଣ ହେବା ସହିତ ପରିବାର ସମାଜକୁ ସଶକ୍ତ କରିବେ। ଆଜି ଆପଣମାନେ ଦେଖନ୍ତୁ ମାଆମାନେ, ଏଇ ଚଣ୍ଡିମାତା ମହିଳା ମହାସଂଘ ଦୀର୍ଘଦିନ ଧରି ତାଙ୍କ ସମସ୍ୟା ପ୍ରତ୍ୟେକ ମାସ ସେ ଆସୁଛନ୍ତି, ଗତ ମାସ ଆସିଥିଲେ କଲେକ୍ଟରଙ୍କ ପାଖକୁ, BDOଙ୍କ ପାଖକୁ, ଏଠି BCକି ଆସୁଛନ୍ତି, DPMକୁ ଭେଟୁଛନ୍ତି, ବାରମ୍ବାର ସେ ମିଟିଂ କରୁଛନ୍ତି, ସେମାନଙ୍କୁ ପ୍ରତିଶ୍ରୁତି ଦିଆ ହେଉଛି 7 ଦିନ ଭିତରେ ଆପଣଙ୍କର ସମସ୍ୟା ସମାଧାନ ହେବ। ବର୍ତ୍ତମାନ ଯେଉଁ ଘଟଣା ତାଙ୍କର ଥିଲା, ବିନା ଫର୍ଜରୀ ଏମାନଙ୍କୁ ନ ଜଣେଇକି, ECମେମ୍ବରମାନଙ୍କୁ ନ ଜଣେଇକି ପଇସା କାରବାର, ଆଜି ପୁଣି ସେଇ ଘଟଣା ସେମାନେ କରିଛନ୍ତି, ଯେଉଁଥିରେ କି ସେମାନେ ପୁଣି ଆଜି ଏଙ୍କ ପାଖକୁ ଆସିକି ପହଞ୍ଚିଛନ୍ତି ଏବଂ ଦାବିପତ୍ର ଦେବା ପାଇଁ କଲେକ୍ଟର, DPM ଏବଂ BC ଏମାନଙ୍କ ପାଖକୁ ଆସିଛନ୍ତି। ଆମେ କହୁଛୁ, ସମୀର ସରକାର କହୁଛନ୍ତି, ରାଜ୍ୟ ସରକାର କହୁଛନ୍ତି ଯେ ମାଆକୁ ସମ୍ମାନ ଆମର ମୁଖ୍ୟ କାମ, ମାଆକୁ ଆମେ ସମ୍ମାନ ଦେଉଛୁ, ଆପଣମାନେ ତ ସମସ୍ତେ ସାକ୍ଷୀ ଅଛନ୍ତି, ଆପଣମାନେ ଦେଖନ୍ତୁ କି ପ୍ରକାର ମାଆକୁ ସମ୍ମାନ ଦିଆଯାଉଛି। ଏଇଭଳି ସେମାନେ ଘର ଛାଡ଼ି, ପିଲାଛୁଆ ଘର କାମ ଛାଡ଼ି ବାରମ୍ବାର ଗାଡ଼ି ଖର୍ଚ୍ଚ କରି ଏମାନେ ଆସିକି ଏଠି ପହଞ୍ଚୁଛନ୍ତି, ଅଫିସ ଦୁଆରେ ଦୁଆର ସେ ଦୁଆରେ ଅଫିସ ହେଉଛନ୍ତି। ଏଇଥିରେ ଏମାନେ ସିଦ୍ଧାନ୍ତ ନେଇଛନ୍ତି, ଏଇ 7 ଦିନ ଭିତରେ ଯଦି ଏମାନଙ୍କର ସମସ୍ୟା ସମାଧାନ ନ ହୁଏ ତାହେଲେ ସେମାନେ ଜିଲ୍ଲାପାଳ ଅଫିସରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।